नमः शिवाय। ज्ञानदीप चैनल उपरे आपण समस्त को स्वागत। आज श्री शिव महापुराणर द्वितीय अध्याय आमे आलोचना करिबा श्री शिव महापुराणर श्रवणर फल आचार भ्रष्ट विप्र देवराजंकु शिवलोक प्राप्ति एवं चंचुलार पाप प्रति भय और संसार वैराग्य। श्री सौनक कहिले, महाभाग सुत आपण धन्य, आपण परमार्थ तत्वर ज्ञाता। आपण कृपा करी आम्भमानंकु बहुत अद्भुत एवं दिव्य कथा कहिले। भूतଳରେ एपरि कथार समकक्ष हेबा भଳି कल्याणर सर्वश्रेष्ठ साधन आउ किछि भी नाही। ଏହା ଆମେ ଆଜି ଆପଣଙ୍କ କୃପାରୁ ବୁଝିପାରିଲୁ। हे महासुत महाभाग, କଳିଯୁଗରେ ଏହି ପୁରାଣ ଶ୍ରବଣ ଦ୍ୱାରା କେଉଁ କେଉଁ ପାପୀ ଶୁଦ୍ଧ ହୋଇଛନ୍ତି ସେମାନଙ୍କ ବିଷୟରେ କହି ଏ ଜଗତକୁ କୃତାର୍ଥ କରନ୍ତୁ। ସୁତ କହିଲେ, ହେ ମୁନି, ଯେଉଁ ମନୁଷ୍ୟ ପାପୀ, ଦୁରାଚାରୀ, ଖଳ ଓ କାମକ୍ରୋଧରେ ବୁଡ଼ି ରହିଥାନ୍ତି ସେମାନେ ଏ ପୁରାଣ ଶ୍ରବଣ ପଠନ କରି ଅବଶ୍ୟ ଶୁଦ୍ଧ ହୋଇଯାଆନ୍ତି। ଏ ବିଷୟରେ ଅଭିଜ୍ଞ ମୁନିଜନ ଗୋଟିଏ ପ୍ରାଚୀନ ଇତିହାସର ଉଦାହରଣ ଦେଇଥାନ୍ତି। ସେହି କଥା ଶୁଣିଲେ ସମସ୍ତ ପାପ ନଷ୍ଟ ହୋଇଯାଏ। ପୂର୍ବକାଳର କଥା, କିରାତ ନଗରରେ ଗୋଟିଏ ମୂଢ଼ ବ୍ରାହ୍ମଣ ରହୁଥିଲା। ସେ ଜ୍ଞାନରେ ଅତ୍ୟନ୍ତ ଦୁର୍ବଳ, ଦରିଦ୍ର, ରସ ବିକ୍ରୟକାରୀ ଓ ବୈଦିକ ଧର୍ମରୁ ବିମୁଖ ଥିଲା। ସେ ସ୍ନାନ ସନ୍ଧ୍ୟାଦି କର୍ମ କରୁନଥିଲା ଏବଂ ବୈଶ୍ୟବୃତ୍ତିରେ ତତ୍ପର ଥିଲା। ତାର ନାମ ଥିଲା ଦେବରାଜ। ସେ ତା ଉପରେ ବିଶ୍ୱାସ କରୁଥିବା ଲୋକଙ୍କ ପ୍ରତି ବିଶ୍ୱାସଘାତ କରୁଥିଲା ଓ ସେମାନଙ୍କୁ ଠକୁଥିଲା। ସେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ତଥା ଅନ୍ୟମାନଙ୍କୁ ମଧ୍ୟ ଅନେକ ପ୍ରକାର ବାହାନାରେ ମାରି ସେମାନଙ୍କର ଧନ ହରି ନେଉଥିଲା। ହେଲେ ସେହି ପାପୀର ତିଳେ ମାତ୍ର ଧନ କଦାପି ଧର୍ମ କାର୍ଯ୍ୟରେ ଲାଗିନଥିଲା। ସେ ବେଶ୍ୟାଗାମୀ ଓ ସବୁ ପ୍ରକାରରେ ଆଚାର ଭ୍ରଷ୍ଟ ଥିଲା। ଦୈବ ଯୋଗରୁ ଦିନେ ଭ୍ରମଣ କରୁ କରୁ ସେ ପ୍ରୟାଗରେ ପହଞ୍ଚିଲା। ସେଠାରେ ସେ ଗୋଟିଏ ଶିବାଳୟ ଦେଖିଲା। ସେଠାରେ ଅନେକ ସାଧୁ ମହାତ୍ମା ଏକତ୍ରିତ ହୋଇଥିଲେ। ଦେବରାଜ ସେହି ଶିବାଳୟରେ ରହିଲା, କିନ୍ତୁ ତାକୁ ସେଦିନ ଜ୍ୱର ହୋଇଗଲା। ଜ୍ୱର ହେତୁ ତାକୁ ବହୁତ କଷ୍ଟ ଅନୁଭବ ହେଲା। ଜଣେ ବ୍ରାହ୍ମଣ ସେଠାରେ ଶିବପୁରାଣ କଥା ଶୁଣାଉଥିଲେ। ଜ୍ୱରରେ ପୀଡ଼ିତ ଦେବରାଜ ବ୍ରାହ୍ମଣଙ୍କ ମୁଖାର ବିନ୍ଦରୁ ନିଃସୃତ ଶିବ ପୁରାଣର କଥାକୁ ସେହିଠାରେ ରହି ନିରନ୍ତର ଶୁଣିଲା। ମାସେ ପରେ ଜ୍ୱରରେ ଅତ୍ୟନ୍ତ ପୀଡ଼ିତ ହେବା କାରଣରୁ ସେ ମରିଗଲା। ଯମରାଜଙ୍କ ଦୂତ ଆସିଲେ ଏବଂ ତାକୁ ପାଶରେ ବାନ୍ଧି ବଳପୂର୍ବକ ଯମପୁରୀକୁ ନେଇଗଲେ। ଇତିମଧ୍ୟରେ ଶିବଲୋକରୁ ଭଗବାନ ଶିବଙ୍କର ପାର୍ଷଦଗଣ ଆସିଗଲେ। ସେମାନଙ୍କର ଗୌର ଅଙ୍ଗ କର୍ପୂର ପରି ଉଜ୍ଜ୍ୱଳ ଥିଲା। ହାତରେ ତ୍ରିଶୂଳ ଥିଲା ଓ ସମଗ୍ର ଅଙ୍ଗ ଭସ୍ମରେ ଉଦ୍ଭାସିତ ହେଉଥିଲା। ରୁଦ୍ରାକ୍ଷର ମାଳାମାନ ସେମାନଙ୍କର ଶରୀର ଶୋଭାବର୍ଦ୍ଧନ କରୁଥିଲା। ସେମାନେ ସମସ୍ତେ କ୍ରୋଧିତ ହୋଇ ଯମପୁରରେ ଆସି ପହଞ୍ଚିଗଲେ ଏବଂ ଯମଦୂତଙ୍କୁ ମାରଧର କରି ବାରମ୍ବାର ଧମକାଇ ଦେବରାଜଙ୍କୁ ସେମାନଙ୍କ ହାତରୁ ଛଡ଼ାଇ ନେଲେ। ଶେଷରେ ଗୋଟିଏ ଅଦ୍ଭୁତ ବିମାନରେ ବସାଇ ତାକୁ କୈଳାସକୁ ନେଇଯିବାକୁ ଉଦ୍ୟତ ହେଲେ। ଏ ଘଟଣାରେ ଯମପୁରୀରେ ସର୍ବତ୍ର କୋଳାହଳ ବ୍ୟାପିଗଲା। କୋଳାହଳ ଶୁଣି ସ୍ୱୟଂ ଧର୍ମରାଜ ନିଜେ ଭବନରୁ ବାହାରକୁ ଆସିଲେ। ସାକ୍ଷାତ ରୁଦ୍ରଦେବଙ୍କ ପରି ଦିଶୁଥିବା ସେହି 4 ଜଣ ଶିବଦୂତଙ୍କୁ ଦେଖି ଧର୍ମଜ୍ଞ ଧର୍ମରାଜ ସେମାନଙ୍କୁ ବିଧିପୂର୍ବକ ପୂଜା କରିଲେ ଏବଂ ଆପଣା ଜ୍ଞାନ ଦୃଷ୍ଟି ବଳରେ ସମସ୍ତ ବୃତ୍ତାନ୍ତ ଜାଣିଗଲେ। ମାତ୍ର ଭୟରେ ଶିବଙ୍କର ସେହି ମହାତ୍ମା ଦୂତମାନଙ୍କୁ କୌଣସି କଥା ପଚାରିଲେ ନାହିଁ, ବରଂ ସେମାନଙ୍କୁ ପୂଜା ଓ ପ୍ରାର୍ଥନା କଲେ। ତତ୍ପଶ୍ଚାତ୍ ଶିବଦୂତମାନେ କୈଳାସକୁ ଫେରିଗଲେ ଏବଂ ସେଠାରେ ପହଞ୍ଚି ସେହି ବ୍ରାହ୍ମଣଙ୍କୁ ଶିବଙ୍କ ହାତରେ ସମର୍ପି ଦେଲେ। ସୌନକ କହିଲେ, ମହାଭାଗ ସୁତ, ଆପଣ ସର୍ବଜ୍ଞ ମହାମତେ, ଆପଣଙ୍କ କୃପା ପ୍ରସାଦରୁ ମୁଁ ଅତ୍ୟନ୍ତ କୃତାର୍ଥ ହେଲି। ବାରମ୍ବାର କୃତାର୍ଥ ହେଲି। ଏହି ଇତିହାସକୁ ଶୁଣି ମୋର ମନ ପରମ ଆନନ୍ଦରେ ନିମଗ୍ନ ହୋଇଯାଇଛି। ତେଣୁ ଏବେ ଶିବଙ୍କ ସମ୍ବନ୍ଧୀୟ ଅନ୍ୟ କଥା ବି କୁହନ୍ତୁ, ଯାହା ଶିବଙ୍କ ପ୍ରତି ପ୍ରେମ ବୃଦ୍ଧି କରିବ। ଶ୍ରୀ ସୁତ କହିଲେ, ସୌନକ, ଶୁଣ, ମୁଁ ତୁମ ସମ୍ମୁଖରେ ଗୋପନୀୟ କଥାବସ୍ତୁ ମଧ୍ୟ ବର୍ଣ୍ଣନା କରିବି, କାରଣ ତୁମେ ଶିବ ଭକ୍ତଙ୍କ ମଧ୍ୟରେ ଅଗ୍ରଗଣ୍ୟ ତଥା ବେଦବେତ୍ତାଙ୍କ ମଧ୍ୟରେ ଶ୍ରେଷ୍ଠ। ସମୁଦ୍ର ନିକଟବର୍ତ୍ତୀ ପ୍ରଦେଶରେ ବାଷ୍କଳ ନାମରେ ଗୋଟିଏ ଗ୍ରାମ ରହିଛି। ସେଠାରେ ବୈଦିକ ଧର୍ମରୁ ବିମୁଖ ମହାପାପୀ ଦ୍ୱିଜମାନେ ବାସ କରନ୍ତି।
ସେମାନେ ସମସ୍ତେ ଦୁଷ୍ଟ, ସେମାନଙ୍କ ମନ ଦୂଷିତ, ବିଷୟ ଭୋଗରେ ହିଁ ନିମଗ୍ନ ରହେ। ସେମାନେ ଦେବତା ଉପରେ ବିଶ୍ୱାସ କରନ୍ତି ନାହିଁ କି ଭାଗ୍ୟ ଉପରେ ମଧ୍ୟ ବିଶ୍ୱାସ କରନ୍ତି ନାହିଁ। ସେମାନେ କୃଷି କାର୍ଯ୍ୟ କରନ୍ତି ଓ ନାନା ପ୍ରକାରର ଅସ୍ତ୍ରଶସ୍ତ୍ର ରଖନ୍ତି। ସେମାନଙ୍କର ବୃତ୍ତି କୁଟିଳ। ସେମାନେ ବ୍ୟଭିଚାରୀ, ଖଳ ଓ ପଶୁ ବୁଦ୍ଧି, ଜ୍ଞାନ, ବୈରାଗ୍ୟ ଓ ସଧର୍ମ ସେବନ ଯେ ମନୁଷ୍ୟ ପାଇଁ ପରମ ପୁରୁଷାର୍ଥ, ଏ କଥାକୁ ସେମାନେ ଆଦୌ ଜାଣନ୍ତି ନାହିଁ। ଯେଉଁଠିକାର ଦ୍ୱିଜ ଏପରି, ସେଠାକାର ଅନ୍ୟ ବର୍ଣ୍ଣର ବିଷୟରେ କ'ଣ ବା କହିବା? ଅନ୍ୟ ବର୍ଣ୍ଣର ଲୋକେ ମଧ୍ୟ ଏମାନଙ୍କ ପରି କୁଶ୍ଚିତ ବିଚାରର, ସ୍ୱଧର୍ମ ବିମୁଖ ଓ ଖଳ ସ୍ୱଭାବର ଅଟନ୍ତି। ସେମାନେ ସର୍ବଦା କୁକର୍ମରେ ରତ ରହନ୍ତି ଓ ନିତ୍ୟ ବିଷୟ ଭୋଗରେ ହିଁ ବୁଡ଼ି ରହନ୍ତି। ସେଠାକାର ସମସ୍ତ ନାରୀ ମଧ୍ୟ କୁଟିଳ ସ୍ୱଭାବର, ସ୍ୱେଚ୍ଛାଚାରିଣୀ, ପାପାସକ୍ତ, କୁଶ୍ଚିତ ବିଚାରର ଓ ବ୍ୟଭିଚାରିଣୀ। ସେମାନଙ୍କଠାରେ ସଦ୍ବ୍ୟବହାର ଓ ସଦାଚାର ଟିକିଏ ବି ନଥାଏ। ମୋଟ ଉପରେ କହିଲେ ସେମାନେ କେବଳ ଦୁଷ୍ଟଙ୍କର ହିଁ ନିବାସ କରନ୍ତି। ସେହି ବାସ୍କଳ ନାମକ ଗ୍ରାମରେ ଏକଦା ବିନ୍ଦୁକ ନାମକ ଗୋଟିଏ ଅଧମ ବ୍ରାହ୍ମଣ ରହୁଥିଲା। ସେ ଦୁରାତ୍ମା ଓ ମହାପାପୀ ଥିଲା। ତାର ସ୍ତ୍ରୀ ସୁନ୍ଦରୀ ହୋଇଥିଲେ ସୁଦ୍ଧା ବିନ୍ଦୁକ ସଦା କୁମାର୍ଗରେ ହିଁ ରତ ରହୁଥିଲା। ତା ସ୍ତ୍ରୀର ନାମ ଥିଲା ଚଞ୍ଚୁଳା। ସେ ସର୍ବଦା ଉତ୍ତମ ଧର୍ମ ପାଳନ କରୁଥିଲା। ତଥାପି ତାକୁ ଛାଡ଼ି ଦୁଷ୍ଟ ବିନ୍ଦୁକ ବେଶ୍ୟାଗାମୀ ହୋଇଯାଇଥିଲା। ଏହି ରୂପେ କୁମାର୍ଗରେ ତାର ବହୁ କାଳ ବିତିଗଲା। ତାର ସ୍ତ୍ରୀ ଚଞ୍ଚୁଳା କାମବ୍ୟଥାରେ ପୀଡ଼ିତ ଥିଲେ ମଧ୍ୟ ସ୍ୱଧର୍ମ ନାଶ ଭୟରେ କ୍ଲେଶ ସେହି ସହିଗଲା ଓ ବହୁ କାଳ ପର୍ଯ୍ୟନ୍ତ ଧର୍ମଭ୍ରଷ୍ଟ ହେଲା ନାହିଁ। ପରନ୍ତୁ ଦୁରାଚାରୀ ସ୍ୱାମୀର ଆଚରଣରେ ପ୍ରଭାବିତ ହୋଇ କ୍ରମେ କ୍ରମେ ସେ ମଧ୍ୟ ଦୁରାଚାରିଣୀ ହୋଇଗଲା। ଏହି ରୂପେ ଉକ୍ତ ମୂର୍ଖ ପତିପତ୍ନୀ ଦୁହେଁ ଦୁରାଚାରରେ ଲିପ୍ତ ହୋଇ ବହୁ କାଳ ବିତାଇ ଦେଲେ। ତାପରେ ଶୂଦ୍ର ଜାତୀୟ ବେଶ୍ୟାର ଉତ୍ପତ୍ତି ହୋଇଥିବା ସେହି ଦୁଷ୍ଟ ବ୍ରାହ୍ମଣ ବିନ୍ଦୁକ ଯଥା ସମୟରେ ମୃତ୍ୟୁ ମୁଖରେ ପଡ଼ି ନର୍କକୁ ଗଲା। ଦୀର୍ଘକାଳ ପର୍ଯ୍ୟନ୍ତ ନର୍କରେ ଦୁଃଖ ଭୋଗିବା ପରେ ମୂଢ଼ବୁଦ୍ଧି ପାପିଷ୍ଠ ବିନ୍ଦୁକ ବିନ୍ଧ୍ୟ ପର୍ବତରେ ଭୟଭୀତ ଭୟଙ୍କର ପିଶାଚ ହେଲା। ତେଣେ ଦୁରାଚାରୀ ବିନ୍ଦୁକ ମରିଯିବାରୁ ତାହାର ପତ୍ନୀ ମୂଢ଼ ହୃଦୟା ଚଞ୍ଚୁଳା ବହୁକାଳ ପର୍ଯ୍ୟନ୍ତ ପୁତ୍ରଙ୍କ ସହିତ ନିଜ ଘରେ ରହିଲା। ଦିନେ ଦୈବ ଯୋଗରୁ କୌଣସି ପୁଣ୍ୟ ପର୍ବ ସମୟରେ ଚଞ୍ଚୁଳା ତାର ଭାଇ ବନ୍ଧୁଙ୍କ ସଙ୍ଗେ ଗୋକର୍ଣ୍ଣ କ୍ଷେତ୍ରକୁ ଗଲା। ତୀର୍ଥଯାତ୍ରୀଙ୍କ ପରି ସେ ମଧ୍ୟ କୌଣସି ତୀର୍ଥ ଜଳରେ ସ୍ନାନ କଲା। ତାପରେ ସେ ସାଧାରଣ ଭାବରେ ମେଳା ଆଦି ଦେଖିବାକୁ ବନ୍ଧୁଜନଙ୍କ ସଙ୍ଗେ ଏଣେ ତେଣେ ବୁଲାବୁଲି କଲା। ଏମିତି ବୁଲୁ ବୁଲୁ କୌଣସି ଦେବ ମନ୍ଦିରକୁ ଗଲା ଏବଂ ଜଣେ ଦୈବଜ୍ଞ ବ୍ରାହ୍ମଣଙ୍କ ସମ୍ମୁଖରୁ ଶିବଙ୍କର ପରମ ପବିତ୍ର ଏବଂ ମଙ୍ଗଳକାରିଣୀ ଉତ୍ତମ ପୌରାଣିକ କଥା ଶୁଣିଲା। ପ୍ରସଙ୍ଗକ୍ରମେ କଥାବାଚକ ବ୍ରାହ୍ମଣ କହିଲେ, ଯେଉଁ ନାରୀମାନେ ପରପୁରୁଷ ସଙ୍ଗେ ବ୍ୟଭିଚାର କରନ୍ତି, ସେମାନେ ମରିବା ପରେ ଯମଲୋକକୁ ଯାଆନ୍ତି। ସେଠାରେ ଯମରାଜଙ୍କ ଦୂତ ସେମାନଙ୍କ ଯୋନିରେ ତପ୍ତ ଲୌହ ପରିଖ ପ୍ରବେଶ କରାଇ ଦିଅନ୍ତି। ପୁରାଣ ବକ୍ତା ବ୍ରାହ୍ମଣଙ୍କ ମୁଖରୁ ଏପରି ବୈରାଗ୍ୟ ବୃଦ୍ଧିକାରୀ ପ୍ରସଙ୍ଗ ଶୁଣି ଚଞ୍ଚୁଳା ଭୟରେ ବ୍ୟାକୁଳ ହୋଇ କମ୍ପିବାକୁ ଲାଗିଲା। କଥା ସମାପ୍ତ ହେବା ପରେ ଯେତେବେଳେ ସମସ୍ତ ଶ୍ରୋତା ଚାଲିଗଲେ, ଚଞ୍ଚୁଳା ଏକାନ୍ତରେ କଥାବାଚକ ପଣ୍ଡିତଙ୍କୁ କହିଲା। ଚଞ୍ଚୁଳା କହିଲା, ବ୍ରହ୍ମାଣ, ମୁଁ ମୋର ଧର୍ମକୁ ଜାଣିନଥିଲି, ତେଣୁ ଅଜ୍ଞାନରେ ମୋ ଦ୍ୱାରା ବହୁତ ବଡ଼ ଦୁରାଚାର ହୋଇଯାଇଛି। ମୋ ଉପରେ ଅନୁପମ କୃପା କରି ମୋତେ ଉଦ୍ଧାର କରନ୍ତୁ। ଆଜି ଆପଣଙ୍କ ବୈରାଗ୍ୟପୂର୍ଣ୍ଣ ପ୍ରବଚନ ଶୁଣି ମୋତେ ବହୁତ ଡର ଲାଗୁଛି। ମୁଁ ଭୟରେ କମ୍ପୁଛି ଏବଂ ମୋର ଏହି ସଂସାର ପ୍ରତି ବୈରାଗ୍ୟ ହୋଇଗଲାଣି। ମୋ ପରି ମୂଢ଼ା ପାପିନୀକୁ ଧିକ୍କାର। ମୁଁ ସର୍ବଥା ନିନ୍ଦାର ଯୋଗ୍ୟ। ମୁଁ କୁଶ୍ଚିତ ବିଷୟରେ ଛନ୍ଦି ହୋଇ ନିଜ ଧର୍ମରୁ ବିମୁଖ ହୋଇଯାଇଛି। ମୋର କିଭଳି ଘୋର କଷ୍ଟଦାୟକ ଦୁର୍ଗତି ହେବ କିଏ ଜାଣେ? ସେତେବେଳେ କିଏ ମୋ ପରି କୁମାର୍ଗଗାମିନୀ ପାପିନୀକୁ ରକ୍ଷା କରିବ? ମୃତ୍ୟୁକାଳରେ ଭୟଙ୍କର ଯମଦୂତଙ୍କୁ ମୁଁ କିପରି ଚାହିଁପାରିବି? ସେମାନେ ବଳପୂର୍ବକ ମୋ ଗଳାରେ ରଶି ବାନ୍ଧିଲା ବେଳେ ମୁଁ କେମିତି ଧୈର୍ଯ୍ୟ ଧାରଣ କରିବି? ନରକରେ ମୋର ଦେହକୁ ଟିକ୍ ଟିକ୍ କଲାବେଳେ ମୁଁ ସେହି ଭୟଙ୍କର ଯାତନାକୁ କେମିତି ସହିବି? ମୁଁ ତ ମରିଗଲି, ମୋ ହୃଦୟ ଫାଟିଯାଉଛି। ମୁଁ ସବୁ ପ୍ରକାରରେ ପାପରେ ବୁଡ଼ିଗଲି। ଆପଣ ହିଁ ମୋର ଗୁରୁ, ଆପଣ ହିଁ ମୋର ପିତାମାତା। ମୁଁ ଆପଣଙ୍କ ଶରଣକୁ ଆସିଛି। ମୋ ପରି ଅବଳାକୁ ଉଦ୍ଧାର କରନ୍ତୁ।
ସୂତ କହୁଛନ୍ତି, ସୌନକ, ଚଞ୍ଚଳା ଏପରି ଦୁଃଖ ଓ ବୈରାଗ୍ୟରେ ଅଭିଭୂତ ହୋଇ ବ୍ରାହ୍ମଣଙ୍କ ପାଦତଳେ ଲୋଟି ପଡ଼ିଲା। ସେତେବେଳେ ବୁଦ୍ଧିମାନ ବ୍ରାହ୍ମଣ କୃପାପୂର୍ବକ ତାକୁ ଉଠାଇଲେ ଓ ଏହିପରି କହିଲେ। ଏବେ ତୃତୀୟ ଅଧ୍ୟାୟ। ଆତ୍ମୋଦ୍ଧାର ନିମନ୍ତେ ଶିବଭକ୍ତ ବ୍ରାହ୍ମଣଙ୍କୁ ଚଞ୍ଚୁଳାର ପ୍ରାର୍ଥନା ଏବଂ ବ୍ରାହ୍ମଣଙ୍କ ମୁଖରୁ ଶିବପୁରାଣ ଶ୍ରବଣ ଫଳରେ ସେ ମୃତ୍ୟୁ ପରେ ଶିବଲୋକକୁ ଯାଇ ପାର୍ବତୀଙ୍କ ସଖୀ ହୋଇ ସୁଖୀ ହେବା ପ୍ରସଙ୍ଗ। ବ୍ରାହ୍ମଣ କହିଲେ, ହେ ଦ୍ୱିଜପତ୍ନୀ, ବଡ଼ ସୌଭାଗ୍ୟର କଥା ଯେ ଭଗବାନ ଶିବଙ୍କ କୃପାରୁ ଶିବପୁରାଣର ବୈରାଗ୍ୟପୂର୍ଣ୍ଣ କଥା ଶୁଣି ସମୟ ଥାଉ ଥାଉ ତୁମେ ଚେତିଗଲ। ତୁମେ ଭୟ କର ନାହିଁ, ଭଗବାନ ଶିବଙ୍କ ଶରଣକୁ ଯାଅ। ଶିବଙ୍କ କୃପାରେ ସମସ୍ତ ପାପ ଅବିଳମ୍ବେ ନଷ୍ଟ ହୋଇଯାଏ। ମୁଁ ଶିବଙ୍କର କୀର୍ତ୍ତିମୟୀ ପ୍ରସଙ୍ଗରେ ପରିପୂର୍ଣ୍ଣ ଏଭଳି ପରମ ବସ୍ତୁର ବର୍ଣ୍ଣନା କରିବି ଯାହା ତୁମକୁ ସୁଖଦାୟକ ଉତ୍ତମ ଗତି ପ୍ରଦାନ କରିବ। ଶିବଙ୍କ କଥା ଶୁଣିବାକୁ ହିଁ ତୁମର ବୁଦ୍ଧି ଏପରି ପଶ୍ଚାତାପରେ ଯୁକ୍ତ ଓ ଶୁଦ୍ଧ ହୋଇପାରିଛି। ପୁଣି ତୁମର ବିଷୟ ପ୍ରତି ବୈରାଗ୍ୟ ମଧ୍ୟ ଆସିଯାଇଛି। ପଶ୍ଚାତାପ ହିଁ ପାପ କରିଥିବା ବ୍ୟକ୍ତି ପାଇଁ ସବୁଠାରୁ ବଡ଼ ପ୍ରାୟଶ୍ଚିତ। ସତ୍ପୁରୁଷମାନେ ସମସ୍ତଙ୍କ ପାଇଁ ପଶ୍ଚାତାପକୁ ହିଁ ପାପର ଶୋଧକ ବୋଲି କହିଛନ୍ତି। ପଶ୍ଚାତାପ ଦ୍ୱାରା ହିଁ ପାପର ଶୁଦ୍ଧି ହୋଇଥାଏ। ଯେ ପଶ୍ଚାତାପ କରେ ସେ ହିଁ ବାସ୍ତବରେ ପାପର ପ୍ରାୟଶ୍ଚିତ କରେ। କାରଣ ସାଧୁଜନ ସକଳ ପାପର ଶୋଧନ ପାଇଁ ଯେଉଁ ସବୁ ପ୍ରାୟଶ୍ଚିତ ଉପଦେଶ ଦେଇଛନ୍ତି ସେଗୁଡ଼ିକ ପଶ୍ଚାତାପ ଦ୍ୱାରା ହିଁ ସମ୍ପନ୍ନ ହୋଇଥାଏ। ଯେଉଁ ବ୍ୟକ୍ତି କେବଳ ବିଧିପୂର୍ବକ ପ୍ରାୟଶ୍ଚିତ କରି ନିର୍ଭୟ ହୋଇଯାଏ ଅଥଚ ଆପଣା କୁକର୍ମ ପାଇଁ ପଶ୍ଚାତାପ ବା ଅନୁତାପ କରେ ନାହିଁ, ସେ ପ୍ରାୟ ଉତ୍ତମ ଗତି ପାଇପାରେ ନାହିଁ। ମାତ୍ର ନିଜ କୁକୃତ୍ୟ ପାଇଁ ହାର୍ଦ୍ଦିକ ପଶ୍ଚାତାପ କରିଥିବା ବ୍ୟକ୍ତି ନିଶ୍ଚିନ୍ତ ରୂପେ ଉତ୍ତମ ଗତିର ଭାଗୀ ହୋଇଥାଏ, ଏଥିରେ ସଂଶୟ ନାହିଁ। ଶିବପୁରାଣ ଶୁଣିବା ଦ୍ୱାରା ଯେଉଁପରି ଚିତ୍ତଶୁଦ୍ଧ ହୋଇଥାଏ ସେପରି ଅନ୍ୟ କୌଣସି ଉପାୟରେ ହୋଇପାରେ ନାହିଁ। ଦର୍ପଣକୁ ସଫା କରିଦେଲେ ତାହା ଯେପରି ନିର୍ମଳ ହୋଇଯାଏ, ଠିକ୍ ସେହିଭଳି ଶିବପୁରାଣର କଥା ଚିତ୍ତ ଅତ୍ୟନ୍ତ ଶୁଦ୍ଧ ହୋଇଯାଏ, ଏଥିରେ ସଂଶୟ ନାହିଁ। ମନୁଷ୍ୟର ଶୁଦ୍ଧ ଚିତ୍ତରେ ହିଁ ଜଗଦମ୍ବା ପାର୍ବତୀଙ୍କ ସମେତ ଭଗବାନ ଶିବ ବିରାଜମାନ ରହନ୍ତି। ଶିବ ପୁରାଣ ଶ୍ରବଣ ଦ୍ୱାରା ବିଶୁଦ୍ଧ ହୋଇଥିବା ବ୍ୟକ୍ତି ଶ୍ରୀ ଶାମ୍ବ ସଦାଶିବଙ୍କର ପରମ ପଦକୁ ପ୍ରାପ୍ତ ହୋଇଥାଏ। ଏଭଳି ପୁରାଣ କଥାରୂପୀ ସାଧନ ସମସ୍ତଙ୍କ ପାଇଁ କଲ୍ୟାଣର ବୀଜ। ଏଣୁ ଯଥୋଚିତ ମାର୍ଗରେ ଏହାର ଆରାଧନା ଅଥବା ସେବନ କରିବା ଉଚିତ। ଏହା ଭବବନ୍ଧନ ରୂପୀ ରୋଗକୁ ନଷ୍ଟ କରିଥାଏ। ଶିବଙ୍କ ପ୍ରସଙ୍ଗ ଶୁଣି ତାହାକୁ ହୃଦୟରେ ମନନ ଓ ନିଦିଧ୍ୟାସନ କରିବା ଉଚିତ। ଏହାଦ୍ୱାରା ପୂର୍ଣ୍ଣ ରୂପେ ଚିତ୍ତ ଶୁଦ୍ଧ ହୋଇଯାଏ। ଚିତ୍ତ ଶୁଦ୍ଧି ହେଲେ ମହେଶ୍ୱରଙ୍କ ଭକ୍ତି ଆପଣା ଦୁଇ ପୁତ୍ର ଜ୍ଞାନ ଓ ବୈରାଗ୍ୟ ସହିତ ନିଶ୍ଚୟ ପ୍ରକଟ ହୋଇଥାଏ। ତାପରେ ମହେଶ୍ୱରଙ୍କ ଅନୁଗ୍ରହରୁ ନିଶ୍ଚିନ୍ତ ରୂପେ ଦିବ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। ଯେ ମୁକ୍ତିରୁ ବଞ୍ଚିତ ତାକୁ ପଶୁ ବୋଲି ବୁଝିବା ଉଚିତ, କାରଣ ତାହାର ଚିତ୍ତ ମାୟାବନ୍ଧନରେ ଆସକ୍ତ। ସେ ସଂସାର ବନ୍ଧନରୁ ମୁକ୍ତ ହୋଇପାରେ ନାହିଁ, ଏହା ଧ୍ରୁବ ସତ୍ୟ। ତେଣୁ ହେ ବ୍ରାହ୍ମଣୀ, ତୁମେ ବିଷୟରୁ ମନକୁ ଅପସାରିତ କରିନିଅ ଏବଂ ଭକ୍ତି ଭାବରେ ଭଗବାନ ଶିବଙ୍କର ଏହି ପରମ ପାବନ କଥା ଶ୍ରବଣ କର। ପରମାତ୍ମା ଶିବଙ୍କ ଚରିତ ଶୁଣିଲେ ତୁମ ଚିତ୍ତ ଶୁଦ୍ଧ ହେବ ଏବଂ ଏହାଦ୍ୱାରା ତୁମକୁ ମୋକ୍ଷ ପ୍ରାପ୍ତି ହୋଇଯିବ। ଯେ ନିର୍ମଳ ଚିତ୍ତରେ ଭଗବାନ ଶିବଙ୍କ ଚରଣାରବିନ୍ଦର ଚିନ୍ତନ କରେ ତାହାର ଗୋଟିଏ ଜନ୍ମରେ ହିଁ ମୁକ୍ତି ହୋଇଯାଏ। ଏହା ମୁଁ ତୁମକୁ ସତ୍ୟ କରି କହୁଛି। ସୂତ କହୁଛନ୍ତି, ହେ ସୌନକ, ଏତିକି କହି ସେହି ଶ୍ରେଷ୍ଠ ଶିବଭକ୍ତ ବ୍ରାହ୍ମଣ ଚୁପ୍ ହୋଇଗଲେ। ତାଙ୍କ ହୃଦୟ କରୁଣାର୍ଦ୍ର ହୋଇଯାଇଥିଲା। ତେଣୁ ସେହି ଶୁଦ୍ଧଚିତ୍ତ ମହାତ୍ମା ଶିବଙ୍କ ଧ୍ୟାନରେ ମଗ୍ନ ହୋଇଗଲେ। ଏଣେ ବିନ୍ଦୁଙ୍କର ପତ୍ନୀ ଚଞ୍ଚୁଳା ମନରେ ଆନନ୍ଦ ଖେଳିଗଲା। ବ୍ରାହ୍ମଣଙ୍କ ଉପଦେଶ ଶୁଣି ତା ନେତ୍ରରେ ଆନନ୍ଦର ଅଶ୍ରୁ ଝରିଗଲା। ଚଞ୍ଚୁଳା ସହସ୍ର ବ୍ରାହ୍ମଣଙ୍କ ପାଦତଳେ ଲୋଟି ପଡ଼ିଲା ଏବଂ ହାତ ଯୋଡ଼ି କହିଲା, ମୁଁ କୃତାର୍ଥ ହୋଇଗଲି। ଚଞ୍ଚୁଳାର ଚିତ୍ତ ବୈରାଗ୍ୟରେ ପୂରି ଉଠିଥିଲା। ସେ ଆପଣା ପାପ ହେତୁ ଆତଙ୍କିତ ହୋଇ ଯାଇଥିଲା। ତେଣୁ ସେ ହାତ ଯୋଡ଼ି ସେହି ମହାନ ଶିବଭକ୍ତ ବ୍ରାହ୍ମଣଙ୍କୁ ଗଦଗଦ ବାଣୀରେ କହିଲା। ଚଞ୍ଚୁଳା କହିଲା, ହେ ଶିବଭକ୍ତଙ୍କ ମଧ୍ୟରେ ଶ୍ରେଷ୍ଠ, ହେ ଗୋସେଇଁ,
ଆପଣ ଧନ୍ୟ ଅଟନ୍ତି। ଆପଣ ପରମାର୍ଥଦର୍ଶୀ, ସଦା ପରୋପକାର ପରାୟଣ ଏବଂ ଶ୍ରେଷ୍ଠ ସାଧୁ ପୁରୁଷଙ୍କ ମଧ୍ୟରେ ପ୍ରଶଂସାର ଯୋଗ୍ୟ ଅଟନ୍ତି। ମୁଁ ନରକ ସମୁଦ୍ରରେ ପଡ଼ିବାକୁ ଯାଉଛି। ମୋତେ ଉଦ୍ଧାର କରନ୍ତୁ। ପୌରାଣିକ ତତ୍ତ୍ୱରେ ସମ୍ପନ୍ନ ଯେଉଁ ସୁନ୍ଦର ଶିବପୁରାଣ ସମ୍ବନ୍ଧୀୟ କଥାକୁ ଶୁଣି ମୋ ମନରେ ସମସ୍ତ ବିଷୟ ପ୍ରତି ବୈରାଗ୍ୟ ଉତ୍ପନ୍ନ ହୋଇଗଲା। ସେହି ପୁରାଣ ଶୁଣିବାକୁ ଏବେ ମୋ ମନରେ ଅତ୍ୟନ୍ତ ଶ୍ରଦ୍ଧା ଉପୁଜିଛି। ସୂତ କହୁଛନ୍ତି, ଚଞ୍ଚୁଳା ହାତ ଯୋଡ଼ି ଏପରି କହିଲା ଏବଂ ବ୍ରାହ୍ମଣଙ୍କ ଅନୁଗ୍ରହ ଲାଭ କରି ଶିବପୁରାଣ ଶୁଣି ଇଚ୍ଛାରେ ତାଙ୍କ ସେବାରେ ତତ୍ପର ରହିଲା। ତାପରେ ସେହି ଶିବଭକ୍ତ ତାଙ୍କ ଶୁଦ୍ଧ ବୁଦ୍ଧି ବ୍ରାହ୍ମଣ ଚଞ୍ଚୁଳାକୁ ଶିବପୁରାଣ କଥା ଶୁଣାଇଲେ। ଏହି ରୂପେ ଚଞ୍ଚୁଳା ଗୋକର୍ଣ୍ଣ ନାମକ ମହାକ୍ଷେତ୍ରରେ ବ୍ରାହ୍ମଣଙ୍କଠାରୁ ଶିବପୁରାଣ ଉତ୍ତମ କଥା ଶ୍ରବଣ କରିଲା। ସେହି କଥା ଥିଲା ଭକ୍ତି, ଜ୍ଞାନ ଓ ବୈରାଗ୍ୟର ବୃଦ୍ଧିକାରକ ତଥା ମୁକ୍ତିପ୍ରଦାୟକ। ତାହା ଶ୍ରବଣ କରି ବ୍ରାହ୍ମଣୀ ଅତ୍ୟନ୍ତ କୃତାର୍ଥ ହୋଇଗଲା। ତାର ଚିତ୍ତ ଅତି ଶୀଘ୍ର ବିଶୁଦ୍ଧ ହୋଇଗଲା। ଶିବଙ୍କ ଅନୁଗ୍ରହରୁ ତା ଚିତ୍ତରେ ଶିବଙ୍କ ସଗୁଣ ସ୍ୱରୂପ ଚିନ୍ତନ ହେବାକୁ ଲାଗିଲା। ଏହିପରି ଭାବରେ ଶିବଙ୍କଠାରେ ନିମଗ୍ନ ହୋଇ ଶିବଙ୍କ ସଚ୍ଚିଦାନନ୍ଦମୟ ସ୍ୱରୂପକୁ ବାରମ୍ବାର ଚିନ୍ତନ କଲା ଏବଂ ଯଥା ସମୟରେ ଭକ୍ତି, ଜ୍ଞାନ ଓ ବୈରାଗ୍ୟରେ ସମ୍ପନ୍ନ ହୋଇ ଅକ୍ଲେଶରେ ଦେହତ୍ୟାଗ କରିଦେଲା। ଇତିମଧ୍ୟରେ ତ୍ରିପୁରାରୀ ଶିବଙ୍କ ଦ୍ୱାରା ପ୍ରେଷିତ ଗୋଟିଏ ଦିବ୍ୟ ବିମାନ ଦ୍ରୁତଗତିରେ ଆସି ପହଞ୍ଚିଲା। ତାହା ବିଭିନ୍ନ ଶୋଭାରେ ସମ୍ପନ୍ନ ଥିଲା ଏବଂ ସେଠାରେ ଶିବଗଣ ମଧ୍ୟ ଆସିଥିଲେ। ଚଞ୍ଚୁଳା ସେହି ବିମାନରେ ଆରୂଢ଼ ହେଲା ଏବଂ ଶିବଙ୍କର ଶ୍ରେଷ୍ଠ ପାର୍ଷଦମାନେ ତାକୁ ଅବିଳମ୍ବେ ଶିବପୁରୀରେ ପହଞ୍ଚାଇ ଦେଲେ। ତାର ସମସ୍ତ ଦୁଷ୍କୃତ୍ୟ ଧୋଇ ଯାଇଥିଲା। ସେ ଦିବ୍ୟ ରୂପୀ ଧାରଣ ଦିବ୍ୟାଙ୍ଗନା ହୋଇଗଲା। ତାର ଦିବ୍ୟ ଅବୟବ ଅପୂର୍ବ ଶୋଭାରେ ମଣ୍ଡିତ ଥିଲା। ମସ୍ତକରେ ଥିଲା ଅର୍ଦ୍ଧଚନ୍ଦ୍ରର ମୁକୁଟ। ଗୌରାଙ୍ଗୀ ଚଞ୍ଚଳା ଦେବୀଙ୍କ ପରି ଶୋଭାମୟ ଦିବ୍ୟ ଆଭୂଷଣରେ ବିଭୂଷିତ ଥିଲା। ଶିବପୁରୀରେ ପହଞ୍ଚି ସେ ସନାତନ ଦେବତା ତ୍ରିନେତ୍ରଧାରୀ ମହାଦେବଙ୍କ ଦର୍ଶନ ପାଇଲା। ସେତେବେଳେ ସମସ୍ତ ପ୍ରମୁଖ ଦେବତା ଶିବଙ୍କ ସେବାରେ ଉପସ୍ଥିତ ଥିଲେ। ଗଣେଶ, ଭୃଙ୍ଗୀ, ନନ୍ଦୀଶ୍ୱର ଓ ବୀରଭଦ୍ରେଶ୍ୱର ପ୍ରଭୃତି ଭକ୍ତି ଭାବରେ ତାଙ୍କ ସେବା କରୁଥିଲେ। ତାଙ୍କର ଅଙ୍ଗକାନ୍ତି କୋଟି ସୂର୍ଯ୍ୟତୁଲ୍ୟ ଭାସ୍କର ଥିଲା। କଣ୍ଠରେ ଶୋଭା ପାଉଥିଲା ନୀଳବର୍ଣ୍ଣ। ତାଙ୍କର ଥିଲା 5ଟି ମୁଖ ଓ ପ୍ରତ୍ୟେକରେ ଥିଲା 3ଟି ଲେଖାଏଁ ନେତ୍ର। ମସ୍ତକରେ ଅର୍ଦ୍ଧଚନ୍ଦ୍ର ମୁକୁଟ ସ୍ଥାନରେ ଶୋଭା ପାଉଥିଲା। ଚଞ୍ଚୁଳା ଶିବଙ୍କ ବାମ ଭାଗରେ ବିଦ୍ୟୁତ ଆଭାଯୁକ୍ତ ଗୌରୀ ଦେବୀଙ୍କୁ ବସିଥିବାର ଦେଖିବାକୁ ପାଇଲା। ଗୌରୀପତି ମହାଦେବଙ୍କର କାନ୍ତି କର୍ପୂର ତୁଲ୍ୟ ଗୌର ଥିଲା। ତାଙ୍କର ଶରୀର ଶ୍ଵେତ ଭସ୍ମରେ ବିଭୂଷିତ ଥିଲା। ଏହିପରି ପରମ ଉଜ୍ଜ୍ୱଳ ଭଗବାନ ଶଙ୍କରଙ୍କ ଦର୍ଶନ ପାଇ ବ୍ରାହ୍ମଣୀ ଚଞ୍ଚୁଳା ବହୁତ ପ୍ରସନ୍ନ ହେଲା। ଅତ୍ୟନ୍ତ ଉତ୍ସୁକତାର ସହିତ ସେ ଯାଇ ପରମ ପ୍ରୀତିପୂର୍ବକ ଶିବଙ୍କୁ ବାରମ୍ବାର ପ୍ରଣାମ କଲା ଏବଂ କରଯୋଡ଼ି ପ୍ରେମ, ଆନନ୍ଦ ଓ ସନ୍ତୋଷରେ ବିନୀତ ଭାବରେ ଠିଆ ହୋଇଗଲା। ତା ନେତ୍ରରୁ ଆନନ୍ଦଶ୍ରୁର ଅବିରଳ ଧାରା ବହି ଯାଉଥିଲା ଏବଂ ସମଗ୍ର ଶରୀର ରୋମାଞ୍ଚିତ ହୋଇଯାଉଥିଲା। ଭଗବତୀ ପାର୍ବତୀ ଓ ଭଗବାନ ଶଙ୍କର ତାକୁ ଅତ୍ୟନ୍ତ କରୁଣାପୂର୍ବକ ନିଜ ପାଖକୁ ଡାକିଲେ ଏବଂ ସୌମ୍ୟ ଦୃଷ୍ଟିରେ ତା ଆଡ଼କୁ ଚାହିଁଲେ। ପାର୍ବତୀ ସେହି ଦିବ୍ୟ ରୂପଧାରିଣୀ ବିନ୍ଦୁକ ପ୍ରିୟା ଚଞ୍ଚୁଳାକୁ ସ୍ନେହରେ ନିଜର ସଖୀ କରି ରଖିଲେ। ଚଞ୍ଚୁଳା ପରମାନନ୍ଦଘନ ଜ୍ୟୋତିର୍ମୟ ସ୍ୱରୂପ ସନାତନ ଧାମରେ ଅବିଚଳ ନିବାସ ପାଇ ଦିବ୍ୟ ଓ ଅକ୍ଷୟ ସୁଖ ଅନୁଭବ କଲା।